Welcome back friends. Ashwini ଜଣା ଅଜଣା ଚ୍ୟାନେଲ୍ ଆଉ ଏକ ତଥ୍ୟପୂର୍ଣ୍ଣ ସୁନ୍ଦର ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣଙ୍କ ତଥା ଆପଣଙ୍କ ସନ୍ତାନର ବୌଦ୍ଧିକ ବିକାଶ ପାଇଁ ଅଶ୍ୱିନୀ ଜଣା ଅଜଣା ଚ୍ୟାନେଲ୍ ଅହରହ ଚେଷ୍ଟା କରିଆସୁଛି। ଆଜି ଆମେ ଆମ ଭାରତ ବିଷୟରେ ଜାଣିବା। ଆଜି ଜାଣିବା ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ବିଷୟରେ। ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଅଶ୍ୱିନୀ ଜଣା ଅଜଣା ପ୍ରଶ୍ନ ମଞ୍ଚର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ହେଲା, ଭାରତ ରତ୍ନ ପୁରସ୍କାର କେଉଁ ମସିହାରୁ ଆରମ୍ଭ ହୋଇଥିଲା? ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଲା: ଅପସନ୍ ଏ, 1947 ମସିହା, ଅପସନ୍ ବି, 1945 ମସିହା, ଅପସନ୍ ସି, 1954 ମସିହା, ଅପସନ୍ ଡି, 2019 ମସିହା। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଉତ୍ତର ଜଣାଅଛି, ତେବେ କମେଣ୍ଟରେ ଉତ୍ତର ଲେଖନ୍ତୁ। ଆପଣଙ୍କ ଉତ୍ତର ଦେବାର ସମୟ ଆରମ୍ଭ ହେଲା ଏବେଠାରୁ। ଦର୍ଶକ ବନ୍ଧୁ, ଉତ୍ତର ଦେବା ସମୟ ସୀମା ଶେଷ ହୋଇଛି। ଆସନ୍ତୁ ଉତ୍ତର କ'ଣ ଜାଣିବା। ଉତ୍ତର ହେଲା ଅପସନ୍ ସି, 1954 ମସିହା। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଅଶ୍ୱିନୀ ଜଣା ଅଜଣା ପ୍ରଶ୍ନ ମଞ୍ଚର ଦ୍ୱିତୀୟ ପ୍ରଶ୍ନ ହେଲା, ପ୍ରତିବର୍ଷ ସର୍ବାଧିକ କେତେ ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ? ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଲା: ଅପସନ୍ ଏ, ତିନି ଜଣଙ୍କୁ, ଅପସନ୍ ବି, ପାଞ୍ଚ ଜଣଙ୍କୁ, ଅପସନ୍ ସି, ସାତ ଜଣଙ୍କୁ ଏବଂ ଅପସନ୍ ଡି, ନଅ ଜଣଙ୍କୁ। ଦର୍ଶକ ବନ୍ଧୁ, ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଉତ୍ତର ଦେବା ପାଇଁ ସମୟ ସୀମା ଆରମ୍ଭ ହେଲା ଏବେଠାରୁ। ଦର୍ଶକ ବନ୍ଧୁ, ଉତ୍ତର ଦେବାର ସମୟ ସୀମା ଶେଷ ହୋଇଯାଇଛି। ଏବେ ଆସନ୍ତୁ ଉତ୍ତର କ'ଣ ଜାଣିବା। ଉତ୍ତର ହେଲା ଅପସନ୍ ଏ, ତିନି ଜଣଙ୍କୁ। 1954 ମସିହାରୁ ପ୍ରଦାନ ହୋଇ ଆସୁଥିବା ଭାରତର ଏହି ସର୍ବୋଚ୍ଚ ନାଗରିକ ସମ୍ମାନ ଜୀବିତ ଅବସ୍ଥାରେ ପ୍ରଦାନ ହୋଇ ଆସୁଥିଲା। କିନ୍ତୁ 1966 ମସିହାରେ ଏଥିରେ ସଂଶୋଧନ କରି ମରଣୋତ୍ତର ଭାବେ ଏହି ସମ୍ମାନ ପ୍ରଦାନ କରିବାର ପ୍ରାବଧାନ ହେଲା। ଅଶ୍ୱିନୀ ଜଣା ଅଜଣା ପ୍ରଶ୍ନ ମଞ୍ଚର ତୃତୀୟ ପ୍ରଶ୍ନ ହେଲା, କେଉଁ ମହାପୁରୁଷଙ୍କୁ ଏହି ସର୍ବୋଚ୍ଚ ନାଗରିକ ସମ୍ମାନ ସର୍ବପ୍ରଥମେ ମରଣୋତ୍ତର ପ୍ରଦାନ କରାଯାଇଥିଲା? ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଲା: option A, K Kamaraj, option B, Acharya Vinoba Bhave, option C, Lal Bahadur Shastri ଏବଂ ଅପସନ୍ ଡି, ବି ଆର୍ ଆମ୍ବେଦକର। ଦର୍ଶକ ବନ୍ଧୁ, ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଉତ୍ତର ଦେବା ପାଇଁ ଆପଣଙ୍କ ସମୟ ସୀମା ଆରମ୍ଭ ହେଲା ଏବେଠାରୁ। ଦର୍ଶକ ବନ୍ଧୁ, ଉତ୍ତର ଦେବାର ସମୟ ସୀମା ଶେଷ ହୋଇଯାଇଛି। ଆସନ୍ତୁ ଉତ୍ତର କ'ଣ ଜାଣିବା। ଅଶ୍ୱିନୀ ଜଣା ଅଜଣା ପ୍ରଶ୍ନ ମଞ୍ଚର ତୃତୀୟ ପ୍ରଶ୍ନର ଉତ୍ତର ହେଲା ଅପସନ୍ ସି, ଲାଲ ବାହାଦୁର ଶାସ୍ତ୍ରୀ। ଭାରତର ଏହି ସର୍ବୋଚ୍ଚ ନାଗରିକ ସମ୍ମାନ ବିଷୟରେ ଆପଣ ଏଭଳି ତଥ୍ୟ ଆଗରୁ ଜାଣିଥିଲେ କି? ଯଦି ଜାଣିନଥିଲେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଭଳି ତଥ୍ୟପୂର୍ଣ୍ଣ ଜ୍ଞାନବର୍ଦ୍ଧକ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଚ୍ୟାନେଲ ତରଫରୁ ଧନ୍ୟବାଦ। ଅଶ୍ୱିନୀ ଜଣା ଅଜଣା ପ୍ରଶ୍ନ ମଞ୍ଚର ଚତୁର୍ଥ ପ୍ରଶ୍ନ ହେଲା, ଭାରତର ଏହି ସର୍ବୋଚ୍ଚ ସମ୍ମାନ ସର୍ବପ୍ରଥମେ କେଉଁ ବିଦେଶୀ ମହାପୁରୁଷଙ୍କୁ ପ୍ରଦାନ କରାଯାଇଥିଲା? ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଲା: option A, Khan Abdul Ghaffar Khan, Pakistan, option B, Nelson Mandela, ଦକ୍ଷିଣ ଆଫ୍ରିକା। ଦର୍ଶକ ବନ୍ଧୁ, ଉତ୍ତର ଦେବା ପାଇଁ ସମୟ ସୀମା ଆରମ୍ଭ ହେଲା ଏବେଠାରୁ। ସମୟ ସୀମା ଶେଷ ହୋଇଯାଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ଉତ୍ତର କ'ଣ ଜାଣିବା। ଉତ୍ତର ହେଲା ଅପସନ୍ ଏ, ଖାନ୍ ଅବଦୁଲ ଗଫର ଖାନ୍। ଅଶ୍ୱିନୀ ଜଣା ଅଜଣା ପ୍ରଶ୍ନ ମଞ୍ଚର ପଞ୍ଚମ ପ୍ରଶ୍ନ ହେଲା, ଭାରତରତ୍ନ ସମ୍ମାନ ଗ୍ରହଣ କରିବାକୁ ଶ୍ରୀ ମୌଲାନା ଅବୁଲ କଲାମ ଆଜାଦ ଦ୍ୱିଧା ପ୍ରକାଶ କରିଥିଲେ, କାରଣ ସେ ସେତେବେଳେ ଭାରତରତ୍ନ ଚୟନ କମିଟିର ସଭ୍ୟ ଥିଲେ। ତେବେ ମରଣୋତ୍ତର ତାଙ୍କୁ ଭାରତରତ୍ନରେ ସମ୍ମାନିତ କରାଯାଇଥିଲା। ସେ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ତେବେ ଏହି ମହାନୁଭବଙ୍କୁ କେଉଁ ମସିହାରେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା? ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଲା: ଅପସନ୍ ଏ 1947 ମସିହା, ଅପସନ୍ ବି 1957 ମସିହା, ଅପସନ୍ ସି 1982 ମସିହା, ଅପସନ୍ ଡି 1992 ମସିହା। ଦର୍ଶକ ବନ୍ଧୁ, ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଉତ୍ତର ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆପଣ ଯଦି ପ୍ରଥମ ଥର ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ସମ୍ପୂର୍ଣ୍ଣ ମାଗଣା ଅଟେ। ତେବେ ଆସନ୍ତୁ ଉତ୍ତର କ'ଣ ଜାଣିବା। ଉତ୍ତର ହେଲା ଅପସନ୍ ବି 1992 ମସିହା। ଭାରତରତ୍ନ ସମ୍ମାନ ବିଷୟରେ ବହୁତ ତଥ୍ୟ କହିବାକୁ ବାକି ରହିଗଲା। ସବୁ ତଥ୍ୟ ଉପସ୍ଥାପନ କଲାବେଳକୁ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ଏଣୁ ଆଜି ପାଇଁ ଏତିକି। ଆସନ୍ତା ଥରକୁ ଭାରତରତ୍ନ ବିଷୟରେ ଆହୁରି ନୂଆ ନୂଆ ତଥ୍ୟ ନେଇ ଉପସ୍ଥିତ ହେବି। ରହୁଛି, ନମସ୍କାର, ଜୟ ହିନ୍ଦ।